ଆସନ୍ତୁ ଜାଣିବା ଆଜିର ଭିଡିଓରେ ଛାତ ଉପରେ ଭେଣ୍ଡି ଚାଷ କରିବାର ସଠିକ ପଦ୍ଧତି। ଛାତ ଉପରେ ଯେକୌଣସି ଚାଷ କରିବା ପୂର୍ବରୁ ମାଟି ପ୍ରସ୍ତୁତି ବହୁ ଗୁରୁତ୍ୱପୂର୍ଣ୍ଣ ଅଟେ। 40% ଉର୍ବର ମାଟି, 20% କୋକୋପିଟ୍ ଓ 40% ଗୋବର ଖତ ନେଇ ଭଲ ଭାବରେ ତାକୁ ମିଶେଇ ଦେବା। ଯେମିତିକି ଗୋବର ଖତ, ମାଟି ଓ କୋକୋପିଟ୍ ଭଲ ଭାବରେ ମିଶିଯିବ। ସେହି ମିଶ୍ରଣ ମାଟି 12ରୁ 15 ଇଞ୍ଚ ଗଭୀରର ପ୍ଲାଷ୍ଟିକ ଗ୍ରୋ ବ୍ୟାଗରେ ଭରିବା। 8ରୁ 10 ଘଣ୍ଟା ପାଣିରେ ଭିଜା ହୋଇଥିବା ଭେଣ୍ଡି ମଞ୍ଜିଟି 1ରୁ 1.5 ଇଞ୍ଚ ଗଭୀରରେ ଠିକ ମଝି ଭାଗରେ ଗୋଟିଏ ମଞ୍ଜି ପୋତି ହାତରେ ଭଲ ଭାବରେ ତାକୁ ସମାନ କରିଦେବା। ହାଲୁକା ପାଣି ଦେବା। ଜୟ ଜଗନ୍ନାଥ।